ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଗାନ୍ଧିଧାମ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ ଅଳ୍ପକୁ ବର୍ତ୍ତିଲେ ଯାତ୍ରୀ ରାଜ୍ୟରେ ଖସିଲା ପାରଦ ଦଶ ଡିଗ୍ରୀ ତଳେ ଦଶ ସହରର ରାତ୍ରି ତାପମାତ୍ରା ରାଜ୍ୟରେ ଆଉ ଦୁଇ ଦିନ ଜାରି ରହିବ ଶୀତ ଲହର ଏ ନେଇ ସତର୍କ କରାଇଲେ ଏସ୍ଆର୍ସି ରାଜ୍ୟରେ ଏବେବି ତିରିଶ ପ୍ରତିଶତ ଓମିକ୍ରନ୍ ଡେଲ୍ଟା ଭାରିଏଣ୍ଟ ସକ୍ରିୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଉଦା ଶୁଖିଲା ଆବର୍ଜନାକୁ ନେଇ ଏପର୍ଯ୍ୟନ୍ତ ସଚେତନ ହୋଇପାରୁନାହାନ୍ତି ରାଜଧାନୀବାସୀ ଏଣିକି କିନ୍ନର କରାଇବେ ସଚେତନ ଛୋଟ ଛୋଟ ଗ୍ରୁପ ମାଧ୍ୟମରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ଅଫ୍ଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ପରୀକ୍ଷାର୍ଥୀଙ୍କ ପାଇଁ ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଜାରି କଲା ହେଲ୍ପଲାଇନ୍ ନମ୍ବର ତିରିଶ ତାରିଖରେ ପରୀକ୍ଷା ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଏସ୍ସିସିଙ୍କ ଦ୍ୱାରସ୍ଥ ହେଲେ ରାଜ୍ୟ ବିଜେପି ଏସ୍ ବି ଆଇରେ ନୂଆ ଗାଇଡ୍ଲାଇନ୍କୁ ନେଇ ବିବାଦ ତିନି ମାସରୁ ଉର୍ଦ୍ଧ୍ୱ ଗର୍ଭବତୀଙ୍କୁ ଅସ୍ଥାୟୀ ଭାବେ ଅନଫିଟ୍ ଘୋଷଣା କରି ଅଡୁଆରେ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଫେବୃୟାରୀ ମାସରେ ବାର ଦିନ ବନ୍ଦ ରହିବ ବ୍ୟାଙ୍କ ଶ୍ରୀ ଲକ୍ଷ୍ମୀ ନାରାୟଣ ଜୀଉଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ କେନ୍ଦ୍ରାପଡ଼ା ନାରାୟଣପୁର ଜିଲ୍ଲାରେ ପୁଣି ମାଉ ହିଂସା ତିନୋଟି ଟ୍ରକ୍କୁ ନିଆଁ ଲଗାଇ ପୋଡ଼ିଦେଲେ ଲାଲବାହିନୀ ଜେଏସ୍ଡବ୍ଲ୍ୟୁ ପ୍ରୋଜେକ୍ଟରେ ଉଦ୍ୟାନ ବିଭାଗରେ ଫଳନ୍ତି ଗଛ ଚିହ୍ନଟ ବର୍ଦ୍ଧିତ ଦର ପାଇବେ ବିସ୍ଥାପିତ ଦୁଇ ହଜାର ଉଣେଇଶ ମାହାଙ୍ଗା ନାବାଳିକା ଗଣଦୁଷ୍କର୍ମ ମାମଲା ଦୋଷୀକୁ ଆଜୀବନ କାରାଦଣ୍ଡ ଯାଜପୁରରେ ସାତ ହଜାର ଟଙ୍କାରେ ଶିଶୁ ବିକ୍ରି ଅଭିଯୋଗ ଦିନକରେ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଛି ବାପା ଧାନ ଉଠାଉନି ମିଲର ଚାଷୀ ଦେଲେ ଆନ୍ଦୋଳନର ଚେତାବନୀ ଅପରେସନ୍ ଗ୍ରୀନ୍ କ୍ଲିନ୍ ମାଉ ପ୍ରଭାବିତ ଅଞ୍ଚଳରେ ଆଠ ଏକର ଗଞ୍ଜେଇ ଚାଷ ନଷ୍ଟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଆକସ୍ମିକ ମୃତ୍ୟୁ ଢେଙ୍କିକୋଟ ଆଠ ନମ୍ବର ଜୋନ୍ରେ ବିଜେଡ଼ି ଟିକେଟ୍ରେ ହୋଇଥିଲେ ପ୍ରାର୍ଥୀ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ଶହେ ଏକୋଇଶଟି ମାଛ ଦୁଇ କୋଟି ଟଙ୍କାରେ ବିକ୍ରି ହୋଇଛି ଔଷଧ ତିଆରି କରୁଥିବା କମ୍ପାନୀ କିଣି ନେଇଛି ବଜେଟ୍ ଅଧିବେଶନ ପ୍ରଥମ ଦୁଇ ଦିନ ସଂସଦରେ ରହିବ ନାହିଁ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ସାଇବର ଠକେଇ କରୁଥିବା ଝାଡ଼ଖଣ୍ଡରେ ଜାମତାରା ଗ୍ୟାଙ୍କର ପର୍ଦ୍ଦାଫାଶ କଲା ଓଡ଼ିଶା କ୍ରାଇମ୍ବ୍ରାଞ୍ଚ ତିନି ସଦସ୍ୟ ଗିରଫ ଦେଶରେ ଗତ ଚବିଶ ଘଣ୍ଟାରେ ଦୁଇ ଲକ୍ଷ ପଇଁତିରିଶ ହଜାର ପାଞ୍ଚଶହ ବତିଶ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ସାତଶହ ଏକସ୍ତରୀ ମୃତ ପଦ୍ମଶ୍ରୀ ସମ୍ମାନପ୍ରାପ୍ତ କରିବାକୁ ଯାଉଥିବା ସବୁଠାରୁ ବୟସ୍କ ବ୍ୟକ୍ତି ଶିବାନନ୍ଦ ବାବା ଶହେ ଛବିଶ ବର୍ଷ ବାରାଣସୀ ଆଖି ପିଚୁଳାକେ ସିଦ୍ଧ ନଦୀରେ ବୁଡ଼ିଗଲା ଡଙ୍ଗା ଆଠ ଜଣଙ୍କୁ ସୁରକ୍ଷିତ ଉଦ୍ଧାର ଦୁଇ ଏପର୍ଯ୍ୟନ୍ତ ନିଖୋଜ ଏକତିରିଶ ଜାନୁଆରୀରେ ବିଶ୍ୱାସଘାତକ ଦିବସ ପାଳନ କୃଷକ ସଂଗଠନର ଘୋଷଣା ବିଟେକ୍ କରିଥିଲେ ତୁରନ୍ତ କରିପାରିବେ ଆବେଦନ ଭେଲ୍ରେ ଖାଲି ପଡ଼ିଛି ଦୁଇଶହ ସତଚାଳିଶ ପ୍ରୋଜେକ୍ଟ ଟ୍ରେନିଂ ଇଞ୍ଜିନିୟରିଂ ପଦବୀ ଫେବୃୟାରୀରେ ତେରରୁ ରଣଜିତ ଟ୍ରଫି ଦୁଇଟି ପର୍ଯ୍ୟାୟରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ